ବ୍ରହ୍ମାଣ୍ଡର ରହସ୍ୟ ଖୋଲିଥିବା ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକ ଷ୍ଟିଫେନ୍ ହକିଂ ଆଉ ନାହାନ୍ତି। ହେଲେ ସେ ବିଜ୍ଞାନ ଜଗତକୁ ଦେଇ ଯାଇଥିବା ତଥ୍ୟ ସବୁଦିନ ପାଇଁ ଗ୍ରନ୍ଥ ଭଳି ରହିବ। ଗତ 13 ତାରିଖରେ ହକିଂଙ୍କ ପରଲୋକ ହୋଇଥିଲା। ତେବେ ମୃତ୍ୟୁ ପୂର୍ବରୁ ବ୍ରହ୍ମାଣ୍ଡକୁ ନେଇ ସେ ଆଶ୍ଚର୍ଯ୍ୟ ହେବା ଭଳି ଏକ ତଥ୍ୟ ଦେଇଥିଲେ। ଏହା ବିଗ୍ ବ୍ୟାଙ୍ଗ ପୂର୍ବର ସଂସାର ସମ୍ପର୍କରେ, ଯାହାକୁ ଶୁଣି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ତଥ୍ୟ ଦୁନିଆକୁ ଆଶ୍ଚର୍ଯ୍ୟ ହେଲା ଭଳି ସେ କହିଛନ୍ତି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମରେ ପହଞ୍ଚି ପାରିବ। ସେ କହିଥିବା କଥା ଅନୁସାରେ ନାସାର ସାଇଣ୍ଟିଷ୍ଟମାନେ ତଥ୍ୟ ପାଇଛନ୍ତି ଯାହା ପ୍ରକୃତରେ କଳ୍ପନା କରିବା ବାହାରେ। ନାସାର ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ ଟେଲିସ୍କୋପ୍ ସାହାଯ୍ୟରେ ରେଲିକ୍ ଗ୍ୟାଲେକ୍ସିର ସନ୍ଧାନ କରାଯାଇଛି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଆମ ଆକାଶଗଙ୍ଗା ତୁଳନାରେ ଏହି ରେଲିକ୍ ଗ୍ୟାଲେକ୍ସିରେ 2 ଗୁଣା ଅଧିକ ତାରା ଅଛି। ଏହା ଏପର୍ଯ୍ୟନ୍ତ ପଦାକୁ ଆସିନଥିଲା। ଏଠାରେ ହକିଂଙ୍କ ଗୋଟିଏ କଥା ସତରେ ପରିଣତ ହୋଇଛି। ଏକଦା ସେ କହିଥିଲେ, ସ୍ପେସ୍ରେ ଆପଣ ଯେଉଁଠୁ ବି ଆରମ୍ଭ କର, ଆପଣଙ୍କୁ ଶେଷ ମିଳିବ ନାହିଁ, କାରଣ ସ୍ପେସ୍ର ଅନ୍ତ ନାହିଁ। ଆପଣଙ୍କୁ ସବୁଥର ଲାଗିବ ଆପଣ ଯେଉଁଠୁ ଆରମ୍ଭ କରିଥିଲେ ସେଇଠାରେ ହିଁ ଛିଡ଼ା ହୋଇଛନ୍ତି। ଏହା ମଧ୍ୟ ସେପରି କିଛି। ବୈଜ୍ଞାନିକମାନେ ପ୍ରଥମେ ଆକାଶଗଙ୍ଗାର ସନ୍ଧାନ କରିଥିଲେ ଓ ଏବେ ରେଲିକ୍ ଗ୍ୟାଲେକ୍ସିରେ ସନ୍ଧାନ କରିଛନ୍ତି। କୁହାଯାଇଛି ରେଲିକ୍ ଗ୍ୟାଲେକ୍ସି ଆକାଶଗଙ୍ଗାର ପଛ ଅଂଶରେ ସନ୍ଧାନ କରାଯାଇଛି। ଏହା ପୂର୍ବରୁ ବୈଜ୍ଞାନିକମାନେ ଭାବୁଥିଲେ NGC 1277ରେ ଆକାଶଗଙ୍ଗା ପରି ଗୋଲାକାର ସମୂହ ନାହିଁ। ଆକାଶଗଙ୍ଗାରେ ନୀଳ ଓ ଲାଲ ରଙ୍ଗର ମେଲାଟ ରହିଛି, କିନ୍ତୁ NGC 1277ରେ ବ୍ଲୁ ଗ୍ଲୋବ୍ର କ୍ଲଷ୍ଟର କମ୍ ରହିଛି। ସ୍ପେନ୍ର ଲା ଲାଗୁନା ବିଶ୍ୱବିଦ୍ୟାଳୟ ସହ ସମ୍ପର୍କରେ ରଖୁଥିବା ମାଇକେଲ ବେସ୍ଲି କହିଛନ୍ତି, ମୁଁ ଦୀର୍ଘ ଦିନରୁ ଗ୍ଲୋବାଲ କ୍ଲଷ୍ଟରର ଅଧ୍ୟୟନ କରୁଛି, କିନ୍ତୁ ଏପରି ଗ୍ଲୋବାଲ କ୍ଲଷ୍ଟର ପ୍ରଥମ ଥର ଦେଖିଲି।